ମାଆର ବାକ୍ଶୂନ୍ୟ। ସତରେ କିଏ କେଜାଣି ତା ନାଁ ଦେଇଛି ମା। ଏତେ ମଧୁର, ଏତେ ଆପଣାର ଯେ ପାଟି ଖୋଲିବା ଠାରୁ ପାଟି ବନ୍ଦ ହେବା ଯାଏ ଅନ୍ତରରୁ ବାହାରି ଆସେ କେବଳ ଗୋଟିଏ ନାଁ ମା। ବିପଦ ଆପଦରେ ଆପେ ଆପେ ପାଟିରୁ ବାହାରି ଆସେ ମା। ଭୋକ ହେଲେ, ଅଭାବ ଅସୁବିଧା ପଡ଼ିଲେ, ରୋଗ ବୈରାଗ ହେଲେ ଭାରି ମନେ ପଡ଼େ ତାର ସେଇ ଅମୃତ ନାଁ। ପୁନେଇ ପରବ ହେଲେ ଆଗେ ମନେ ପଡ଼େ ସେଇ ନାଁ, ଯାହାର ନାଁ ମା। ଖାଇବା ପାଖରେ ବଳେଇ ବଳେଇ ଖୁଆଏ ସେ, ବିଛଣା ପାଖରେ ରାତି ରାତି ଅନିଦ୍ରା ରହି ଜଗି ବସିଥାଏ। ପୁଣି କେତେ ଠାକୁର ଠାକୁରାଣୀଙ୍କୁ ମାନସିକ କରି ରାତିସାରା ଦେହ ମୁଣ୍ଡ ଆଉଁଶୁଥାଏ କେବଳ ମା। ନିଃସ୍ୱାର୍ଥ ଭାବରେ ଅଭିଜ୍ଞ ଚିକିତ୍ସକଙ୍କ ଭଳି ସେବା କରେ, ଜ୍ଞାନୀ ଶିକ୍ଷକଙ୍କ ଭଳି ଶିକ୍ଷାଦାନ କରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ହୋଇ ଦିବ୍ୟାତ୍ମା ଦେବତାଙ୍କ ଭଳି ସବୁ ଆଶିଷ ଢାଳିଦିଏ ଅଯାଚିତେ କେବଳ ମା। କେହି କିଛି ନିଜ ପିଲା ନାଁରେ କହିଲେ ଚେଇଁକି ଉଠେ, ମୋ ପିଲା ସେମିତି ନୁହେଁ କହି କଳି କରି ବସେ ଅନ୍ୟ ଆଗରେ। ଏହା ହେଉଛି ସେଇ ମା। କିଏ ବା ବନି ପାରିବ ତାର ସେଇ ମହାନୀୟତାକୁ? ମୋ ଭଳି ଆକଞ୍ଚନ ବା ଏତେ ବନିବ କେମିତି? ଅତି କମ୍ ବୟସରେ ଆପଣାର ମଣିଷକୁ ହରାଇଥିବା ସେଇ ମା ପୁଅ ଝିଅଙ୍କ ମୁହଁ ଚାହିଁ ଉପରେ ଭୁଲିଯାଏ ସିନା, ହେଲେ ପିଲାମାନଙ୍କୁ ଭଲ ମଣିଷ କରିବାର ଗୁରୁ ଦାୟିତ୍ୱକୁ ଭାବି ଆଗକୁ ଆଗେଇ ଚାଲେ। ମୁଁ ସବୁ ସହିପାରିବି, ମୋ ପିଲାମାନଙ୍କୁ ଆନନ୍ଦରେ ରଖ, ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ସମୟକ୍ରମେ କେଉଁ ପୁଅ କେଉଁ ଝିଅ ପ୍ରାୟତଃ ଭଲ ଚାକିରି ବାକିରି କରି ସୁଖ ଶାନ୍ତିରେ ରହିଥାନ୍ତି। ଅନ୍ୟ କେଉଁ ପିଲା ଖରାପ ନ ହେଲେ ବି ସେମାନଙ୍କ ଆର୍ଥିକ ସ୍ଥିତି ସେତେ ସଚ୍ଚୋଟ ନୁହେଁ ବୋଲି ମା ସବୁବେଳେ ଅସଚ୍ଛଳ ପିଲାଙ୍କ ପ୍ରତି ଅଧିକ ନଜର ଦିଏ। ପିଲାମାନେ ବଡ଼ ହୋଇ ଘର ସଂସାର କରିବା ପରେ ମା ତ ଏବେ ବାର୍ଦ୍ଧକ୍ୟରେ ଉପନୀତ, ପିଲାମାନେ ନିଜ ନିଜର ଘର ସଂସାରରେ ବ୍ୟସ୍ତ। ମାଆର ରୋଗ ବାର୍ଦ୍ଧକ୍ୟ ପ୍ରତି କାହାର ନଜର ନଥାଏ। ମା ବି ବାରମ୍ବାର କହିବା ପରେ ବିରକ୍ତ ହୋଇ ସେ ପିଲାମାନେ ମାଆର ମୁହେଁ ମୁହେଁ କହୁଛନ୍ତି, ତୋ କଥା ତୁ ଚିନ୍ତା କର, କିଏ ଦାୟିତ୍ୱ ନେବ? ତୋର ଏତେ ରୋଗ, ଟଙ୍କା ପଇସା ବହୁତ ଖର୍ଚ୍ଚ ହେଉଛି। ସମସ୍ତଙ୍କୁ କୁହ, ସମସ୍ତେ ମିଶି କଥା ହୋଇ ଯାହା କିଛି କରିବୁ। ଜଣେ କାହିଁକି ତୋ କଥା ବୁଝିବ? ସବୁକୁ ଶୁଣି ସାରି ମା ଏବେ ନିରୁପାୟ ହୋଇ ବାକ୍ଶୂନ୍ୟ ହୋଇଯାଇଛି।